ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି chocolate day. Wish you happy chocolate day. Chocolate ଡେରେ ମୁଁ ଆପଣଙ୍କୁ କହିବି ଚକୋଲେଟ୍ର କିଛି ଇତିହାସ ଉପରେ। ଚକୋଲେଟ୍ ଖାଇବାକୁ କିଏ ବା ଭଲ ପାଏନି? ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଚକୋଲେଟ୍ର ସ୍ୱାଦ ବହୁତ ପସନ୍ଦ। ଯେକୌଣସି ଖୁସି ମନାଇବା ଅବସରରେ, ଯେପରି କୌଣସି ଉତ୍ସବ ହେଉ, ପର୍ବ ହେଉ ୟା ଜନ୍ମଦିନ ଇତ୍ୟାଦିକୁ ଖୁସିରେ ଭରିଦେବା ପାଇଁ ଚକୋଲେଟ୍ ବାଣ୍ଟି ଆମେ ଖୁସି ମନାଇଥାଉ। ତେବେ ଜାଣନ୍ତି କି, ମିଠା ସ୍ୱାଦର ଏହି ଚକୋଲେଟ୍ କେବେ ରାଗ ସ୍ୱାଦର ଥିଲା? କୁହାଯାଏ, ବହୁ ହଜାର ବର୍ଷ ପୂର୍ବେ ଆମେରିକା ଜଙ୍ଗଲରେ କୋକୋ ନାମକ ଏକ ଗଛକୁ ଆବିଷ୍କାର କରାଯାଇଥିଲା। ପ୍ରଥମେ ଏହି କୋକୋ ଗଛର ଫଳର ମଞ୍ଜିକୁ ଚକୋଲେଟ୍ ତିଆରି କରାଗଲା। ସର୍ବପ୍ରଥମେ ମଧ୍ୟ ଆମେରିକା ଓ ମେକ୍ସିକୋର ଜନତା ଚକୋଲେଟ୍ ତିଆରି କରିଥିଲେ ବୋଲି କୁହାଯାଏ। 1528 ମସିହାରେ ସ୍ପେନ୍ର ରାଜା ମେକ୍ସିକୋ ଉପରେ କବ୍ଜା କରିଥିଲେ ଏବଂ ସେ ତାଙ୍କ ସହ ବହୁ ପରିମାଣର କୋକୋ ମଞ୍ଜି ଏବଂ ଚକୋଲେଟ୍ ପ୍ରସ୍ତୁତ କରାଯାଇଥିବା ମେସିନ୍ ସବୁ ନିଜ ସାଥିରେ ସ୍ପେନ୍ ନେଇ ଯାଇଥିଲେ। ସେ ସମୟରେ ଏହା ସ୍ପେନ୍ର ଧନିକ ଶ୍ରେଣୀର ପାନୀୟ ରୂପେ ବହୁଳ ବ୍ୟବହାର ହେଉଥିଲା। 1615 ମସିହା ବେଳକୁ ସ୍ପେନ୍ ଏବଂ 1650 ମସିହା ବେଳକୁ ଏହା ଇଂଲଣ୍ଡରେ ବହୁଳ ବ୍ୟବହାର ସହ ଲୋକପ୍ରିୟ ହୋଇଯାଇଥିଲା। ଯେଉଁ ସମୟରେ ଏହାକୁ ପାନୀୟ ରୂପେ ବ୍ୟବହାର କରାଯାଉଥିଲା, ଏହାର ସ୍ୱାଦ ରାଗ ଥିଲା। ଆମେରିକାରେ କୋକୋ ମଞ୍ଜିକୁ ବାଟି ଏଥିରେ ବିଭିନ୍ନ ପ୍ରକାରର ମସଲା ଜାତୀୟ ଦ୍ରବ୍ୟ ମିଶାଇବା ସହ କଞ୍ଚା ଲଙ୍କା, ଭିନେଲା ବ୍ୟବହାର କରାଯାଉଥିଲା, ଯେଉଁଥିପାଇଁ ଏହାର ସ୍ୱାଦ ରାଗ ରହୁଥିଲା। ପରବର୍ତ୍ତୀ ସମୟରେ ୟୁରୋପ ମହାଦେଶର ବିଭିନ୍ନ ଦେଶରେ ଚକୋଲେଟ୍ ପ୍ରସ୍ତୁତ ପ୍ରଣାଳୀରେ ପରିବର୍ତ୍ତନ କରି କଞ୍ଚା ଲଙ୍କା, ମସଲା ଇତ୍ୟାଦି ପରିବର୍ତ୍ତେ ଚିନି, କ୍ଷୀର ଆଦି ବ୍ୟବହାର କରାଗଲା, ଯାହା ସମସ୍ତଙ୍କ ପସନ୍ଦ ହେବା ସହ ଏହାର ବ୍ୟବହାର ଓ ଲୋକପ୍ରିୟତା ବଢ଼ି ଚାଲିଲା। ସାର୍ ଆଣ୍ଡ ସ୍ଲୋନ୍ ନାମକ ଜଣେ ଡାକ୍ତର ଏହାକୁ ପାନୀୟ ପରିବର୍ତ୍ତେ ଖାଦ୍ୟ ସାମଗ୍ରୀ ଭାବେ ପ୍ରସ୍ତୁତ କରିଥିଲେ। ସେତେବେଳେ ଏହା କ୍ୟାଡବେରୀ ମିଲ୍କ ଚକୋଲେଟ୍ ନାମରେ ପରିଚିତ ହେଲା। 1884 ମସିହାରେ ଏକ ବ୍ରିଟିଶ ଚକୋଲେଟ୍ କମ୍ପାନୀ କୋକୋ ସହ ବଟର, କ୍ଷୀର, ଚିନି ମିଶାଇ ପ୍ରଥମ ଥର ପାଇଁ ଏହାକୁ ଚକୋଲେଟ୍ର ରୂପ ଦେଇଥିଲା। ଏହା ପରଠାରୁ ଏହାକୁ ଅନୁସରଣ କରି ବିଭିନ୍ନ କମ୍ପାନୀ ବିଭିନ୍ନ ସ୍ୱାଦର ଚକୋଲେଟ୍ ପ୍ରସ୍ତୁତ କରି ବ୍ୟବହାରରେ ବ୍ୟବସାୟ ଆରମ୍ଭ କରିଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ମୁଁ ଅପଡ଼େଟ୍ ଦେଲେ ଆପଣମାନେ ଜାଣିପାରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.